ନମସ୍କାର। ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 89ତମ ପୂର୍ତ୍ତି ଉତ୍ସବ ପାଳନ କରିସାରିଛେ ଏପ୍ରିଲ 1 ତାରିଖରେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ପାଳନ କରୁଛେ ଓଡ଼ିଆ ପକ୍ଷ ଏପ୍ରିଲ 1 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ। ଆଜି ହେଉଛି ଏପ୍ରିଲ 9 ତାରିଖ। ଆଜି ଦିବସଟି ଉତ୍ସର୍ଗ ଆସ କିଣିବା ବହିଟିଏ ପାଇଁ। ମୁଁ ଏଇ ଶୀର୍ଷକ ଉପରେ ଲେଖିଛି ଗୋଟିଏ ଛୋଟ କବିତା। ମୁଁ ଏବେ ପଢ଼ିବାକୁ ଯାଉଛି, ଭାବୁଛି ଆପଣମାନେ ଶୁଣିବେ। ଆସ କିଣିବା ବହିଟିଏ, ଆସ କିଣିବା ବହିଟିଏ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ସାଥିଟିଏ। ଆସ କିଣିବା ବହିଟିଏ, ଜୀବନ ସଂଗ୍ରାମେ ଥିବ ସାଥେ, ଜୀବନ ଡଙ୍ଗାକୁ ବାହି ନେବ। ବୁଦ୍ଧି ବିବେକ ବଢ଼ାଇବା ସହ ଭରିବ ଆଖିରେ ସ୍ୱପ୍ନ କେତେ। କୋଳେଇ ନେବ ସେ ଦୁଃଖ ବେଳେ, ଉତ୍ସବ ମୁଖର ଦିନ ହେବ। ଭାବ ଅଭାବେ ଛାଡ଼ିବନି ସୁରକ୍ଷା ବଳୟ ଝଡ଼ ବେଳେ। ଦେଶ ବିଦେଶରେ ବୁଲୁଥିବା କିଣିଥିବା ଯଦି ବହିଟିଏ, ସେ ଦେଶ ସାହିତ୍ୟ ସଂସ୍କୃତି ବିଷୟ ଜ୍ଞାନ ଦେବ। ବିକଶିତ ହେବ ସମ୍ପର୍କ ସୁଯୋଗ, କଳ୍ପନା ଶକ୍ତିକୁ ବଢ଼ାଇବ। ଆସ କିଣିବା ବହିଟିଏ, ସେ ତ ଅଟେ ଦାର୍ଶନିକଟିଏ। ବୃଦ୍ଧି କରି ଆମ ବୋଧ ଶକ୍ତିକୁ ବୁଦ୍ଧିଜୀବୀ ହେବା ମାଧ୍ୟମଟିଏ। ଶବ୍ଦ ଭଣ୍ଡାର ସେ ସାଥେ ଥିବ, ସୃଜନ ଶକ୍ତିଟି ବିକଶିବ। ଯୋଗାଯୋଗ କଳା ଶିଖିଯିବା, ଏକେଲାପଣରୁ ମୁକ୍ତି କରି ସିଏ ଏକାଗ୍ରତାକୁ ବଢ଼ାଇବ। ମାନସିକ ଚାପ ଦୂର କରି ପୁଣି ଆଣିଦେବ ସିଏ ସୁଖ ନିଦ୍ରା। ଜନ୍ମକୁ ଆମର ସାର୍ଥକ କରିବା ଯଦି କିଣିଥିବା ବହିଟିଏ। Thank you ଶୁଣିବା ପାଇଁ। ମୁଁ ଏଇ ମୋର ଚ୍ୟାନେଲ୍ ନଲେଜ୍ ଆଣ୍ଡ କ୍ରିଏଟିଭିଟିରେ ଯାହା ଦିଏ, ବହୁତ ସମୟ ଉପରେ ବହୁତ ସମୟରେ ମୁଁ ଆପଣମାନଙ୍କ ଅନୁରୋଧରେ ଦିଏ। ଆଉ ଆପଣମାନେ ହିଁ ମୋତେ କହିଥିଲେ କି ଯେହେତୁ ମୋର ଚ୍ୟାନେଲ୍ ନାଁ ନଲେଜ୍ ଆଣ୍ଡ କ୍ରିଏଟିଭିଟି, କ୍ରିଏଟିଭିଟି ଉପରେ କିଛି ଦେବା କଥା। ମୁଁ ପ୍ରଥମ ଥର ପାଇଁ କ୍ରିଏଟିଭିଟି ଉପରେ ଦେଇଛି ଆଜି ମୋର ଛୋଟ କବିତା। ଯଦିଓ ମୁଁ ଗୋଟେ ବହୁତ ବଡ଼ ଲେଖିକା ନୁହେଁ, ପ୍ରୟାସ କରିଛି କିଛି ଲେଖିକି ଆପଣମାନଙ୍କ ପାଖରେ ମୋ ଭାବନା ପହଞ୍ଚାଇବା ପାଇଁ। କେମିତି ଲାଗିଲା କବିତାଟି ମୋତେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।